ନାଇଁ ସୁଝେନି ମାନେ ସେମିତି କିଛି କାହାକୁ ମାନେ ଭାଇରାଲ କରିକି ପଠାଉଥିଲା ପରା ଭାଇରାଲ କରିକି ସେମିତି କିଛି ମାନେ କିଛି ମୋଟିଭ୍ ନଥିଲା ମାନେ ତାଙ୍କୁ ତାଙ୍କୁ ନିଜକୁ ଛାଡ଼ୁଥିଲି ମାନେ ଡରଉଥିଲି ଯେ ଏମିତି କଲେ ସୋସିଆଲ ମିଡ଼ିଆରେ ଏମିତି ସବୁ ହୁଏ ବୋଲି ତାଙ୍କୁ ଜିତିବା ପାଇଁ ଡରଉଥିଲି ମାନେ କିଛି ମୋଟିଭ୍ ନଥିଲା କିଛି ଖରାପ କରିବା ପାଇଁ ନା ନା ମାନେ କାହାକୁ ଛାଡ଼ୁ ନାହିଁ ଭାଇରାଲ କରିନି କିଛି କରିନି ମାନେ ତାଙ୍କୁ ଛାଡ଼ୁଥିଲି ମୁଁ କହିଲି ସୋସିଆଲ ମିଡ଼ିଆରେ ଏମିତି କିଛି ହେଉଛି ବୋଲି ତ ତାଙ୍କୁ ଜିତିବା ପାଇଁ ଏମିତି ତାଙ୍କୁ ନିଜ ତାଙ୍କୁ ତାଙ୍କୁ ମେସେଜ୍ ସେମିତି ମାନେ ତାଙ୍କୁ ଛାଡ଼ୁଥିଲା ଆଉ କାହାକୁ ସେମିତି କିଛି ଭାଇରାଲ କରିନି ନାଇଁ ନାଇଁ ମାନେ ସେମିତି ସେମିତି କିଛି ମୋଟିଭ୍ ନଥିଲା ମାନେ ମାନେ ସେ ସୁଧିରିବା ପାଇଁ ମାନେ ତାଙ୍କୁ ଚେତିବା ପାଇଁ ଯେ ଫଟୋ ଛାଡ଼ିଲେ ଖରାପ ପାଇଁ ଚେତିବା ପାଇଁ ସେଇ ମାନେ ସେଇ ମାନେ ଏମିତି ମାନେ ମୁଁ କହିଲି ଫଟୋ ଦେଲେ ଏମିତି ହେଉଛି ବୋଲି କାଲି ଡରିକି ସୁଧୁରିଯିବେ ନାଇଁ ମୋର ସେଇ ମୋଟିଭ୍ ଥିଲା ଆଉ କିଛି କଥା କୁହ ତମେ ପଢିଥିଲ ଏବଂ ଏଠିକି ଆସିବା ପାଇଁ ମାନେ ସେମିତି କିଛି କାହା ସହିତ ଏଇ କୋଡ଼ିଏ ଆମର ଏହିପରି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।